आमर अनुष्ठान भाइस चेयरमैन श्रीमती छात्र छात्री वृंद एवं ग्राम निवासी माँ बहु झील भौणी समस्ते नमस्कार एवं आम स्कूल सीआरसी सार एवं आमर विद्यालय चेयरमैन भाइस चेयरमैन एवं प्रधान शिक्षक तथा असिस्टेंट शिक्षक मानक मोर आजिकार यही वार्षिक उत्सव तो जहाँ मत लगुच बहुत बार बड़ प्रथम कर बड़ धरण बड़ ये मजा तो कहवा गले चलो तो आग अपेक्षा यही वार्षिक उत्सव पे उत्साहित भाव में जहाँ सब प्रदर्शन कर मत बहुत खुशी लगुच ये जदि आम स्कूल चले आम स्कूल बहुत आगू भल चलो आती कही मोर आशंका आजिकार आम हरदासपुर प्राथमिक विद्यालय वार्षिक उत्सव उपस्थित मुख्य अतिथि आरसीसी महोदय कार्तिक सर एवं वार्षिक उत्सव उपस्थित आमर उपसभानेत्री विद्यालय रुग्ण महोदय एवं आम उत्सव उपस्थित सदस्य एसएमसी मेम्बर सदस्य बजंती महोदय एवं आम उत्सव उपस्थित एसएमसी मेम्बर आनंद माझी सार एवं अभिभाविका एवं अभिभावक वृंद मान आम अनुरोध करुचु पुओ झील मानक आम विद्यालय को नियमित भाव में विद्यालय को पठातु एवं आम विद्यालय को आग को नियंतु एवं विद्यालय ना रखु आगे किसी कहूना वक्तव्य टिकी क्लस्टर से महोदय सार को आग्रह करुमर छात्र छात्री मान दिग्दर्शन देवे पिलाने भल अस तो बहुत भल लगे आज तुम नुआ नुआ ड्रेस शाढ़ी मैंने देखिक बहुत सुंदर लगुच खाई ना तुम अच्छा वेरी गुड
ଆଜିର ଏହି ବାର୍ଷିକ ଉତ୍ସବରେ ମନ୍ଦାସୀନ ଅତିଥିଙ୍କ ମଧ୍ୟରୁ ମୁଖ୍ୟ ବକ୍ତା ହିସାବରେ ଯିଏ ଆମର ଥିଲେ ସାର୍ ବହୁତ ସୁନ୍ଦର ଭାବରେ କରୁଛନ୍ତି। ତାଙ୍କ ସହ ଅଛନ୍ତି ଆମର ଏସ୍ଏମ୍ସି ଭାଇସ୍ ଚେୟାରମ୍ୟାନ୍, ବିଦ୍ୟାଳୟ ପରିଚାଳନା କମିଟିର ଅନ୍ୟାନ୍ୟ ସଦସ୍ୟଗଣ ଏବଂ ଆଜିର ଏଠାରେ ଉପସ୍ଥିତ ଥିବା ସମସ୍ତ ମାଆମାନେ, ପରି ଛାତ୍ରଛାତ୍ରୀ, ଆମର ଅନୁଷ୍ଠାନର ସଭାପତି, ପ୍ରଧାନ ଶିକ୍ଷକ ବାସପତି ଯୋଡ଼ିଆ ସାର୍, ତା ସହ ଆମର ରାଜା ମାଝୀ, ଅଜୟ ମାଝୀ ସାର୍ଙ୍କ ପ୍ରଚେଷ୍ଟାରେ ବହୁତ ସୁନ୍ଦର ଏହି ବାର୍ଷିକ ଉତ୍ସବ ତାଙ୍କ ସ୍କୁଲରେ ପାଳନ ହେଉଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୁଁ ତାଙ୍କୁ, ତାଙ୍କ କରି ଛୁଆକୁ ଏବଂ ଅଭିଭାବକ ଗୋଷ୍ଠୀକୁ ମଧ୍ୟ ଆନ୍ତରିକ ନମସ୍କାର ଏବଂ ଶୁଭେଚ୍ଛା ମଧ୍ୟ। ନିର୍ଦ୍ଦେଶ କ୍ରମେ ଗଭର୍ଣ୍ଣମେଣ୍ଟର ଯାହା ନିର୍ଦ୍ଦେଶ କ୍ରମେ ମୁଁ ପାଳନ କରୁଛି, ମୋର ପାଳନକୁ କ୍ଲଷ୍ଟର ତରଫରୁ ମୁଁ ମଧ୍ୟ ସେୟାର କରୁଛି। ତାହାକୁ ଫାଷ୍ଟ ରୂପେ କାର୍ଯ୍ୟକ୍ରମ କରିବାରେ ସକ୍ଷମ ହୋଇଛନ୍ତି ହରିଦାସପୁରର ଶିକ୍ଷକ। ତେଣୁ ହରିଦାସପୁର ସାର୍ମାନଙ୍କ ପାଇଁ ଗୋଟେ ତାଳି ମାର ପିଲାମାନେ। ଡେଟ୍ ନଥିଲା, ମୁଁ ଜବରଦସ୍ତି ମୋ ତରଫରୁ ଡେଟ୍ ଦେଲି, ଯେହେତୁ ତାଙ୍କେ ଡେଟ୍ ଦେଇନଥିଲେ ଯାହାଫଳରେ କି ତାଙ୍କେ ଗୋଟେ ସୁନ୍ଦର ଆରେଞ୍ଜମେଣ୍ଟ କରିଯାଇପାରନ୍ତି। ତାଙ୍କେ ଆଶା କରିଥିଲେ ଆମକୁ ଅଧିକ କିଛି କରିବା ପାଇଁ, କିନ୍ତୁ ଅଧିକ କରିବା ଫଳରେ ସବୁଠୁ ଲେଟ୍ରେ କରିବା ଅପେକ୍ଷା ତାଙ୍କ ନିଜ ଟ୍ୟାଲେଣ୍ଟରେ ବି ହଉ ପ୍ରଥମେ କରିକି ଦେଖେଇବା, ସେଇଟା ଗୋଟେ ବହୁତ ଗର୍ବ ଆଉ ବେଷ୍ଟର ଜିନିଷ ବୋଲି ମୁଁ ପରିଗଣନା କରିବି। ଆମ ବିଦ୍ୟାଳୟରେ 2ଟି କ୍ଲାସରୁମ୍, 3ଟି ଶିକ୍ଷକ ଏବଂ 2ଟି ରୋଷେଇ ମାଆ ଅଛନ୍ତି। ବହୁତ ଭଲ ଲାଗିଲା ତାଙ୍କର। ମୁଁ ଆଜି ତାଙ୍କର MDM ରୋଷେଇ ଖାଦ୍ୟ ଖାଇଲି, ବହୁତ ଭଲ ରୋଷେଇ କରୁଛନ୍ତି ହେଉଛି। ବିଦ୍ୟାଳୟ ସ୍ତରରେ ସବୁ ପ୍ରକାର ତାଙ୍କର TLM ସାମଗ୍ରୀ ପ୍ରସ୍ତୁତ ରହୁଛି। ଆମର ଯେଉଁ ସବୁଜ ବାହିନୀରେ ଯେଉଁ ଏକ କ୍ଲବର ପିଲାମାନେ ଯେଉଁ ଆମର କିଚେନ୍ ଗାର୍ଡେନ୍ ତିଆରି କରୁଛନ୍ତି, ତାଙ୍କର ବଗିଚାରେ ମୁଁ ଦେଖିଲି ବହୁତ ଭଲ ପରିବା, ବାଇଗଣ, ପେଜରୀ ମାନେ କ'ଣ ଝିଅ, ପେଜରୀ ମାନେ କ'ଣ, ଟମାଟୋ, କୁମଡ଼ାକୁ କ'ଣ କହୁଛ, କଖାରୁ ନାଇଁ କି, ବୋଇତାଳୁ, ଆଉ ପପିଆକୁ କ'ଣ କହୁଛ, ଅମୃତଭଣ୍ଡା ନାଇଁ କି। ତମ ସ୍କୁଲରେ ଯୋଉ ସବୁଜ ବାହିନୀ ଅଛି ତାର ସେଇଟା ଉଦାହରଣ ନାଇଁ କି। ସବୁଜ ବାହିନୀ ମାନେ ଗଛ ଜିନିଷ ତମେ ଲଗାଉଛ କି ନାଇଁ? ଆଉ କ'ଣ କ'ଣ ଗଛ ଲାଗିଛି ଆମ ସ୍କୁଲରେ କହିଲ? ମୁଁ ତ ଜାଣିପାରିଲିନି। ଅଗଷ୍ଟ 15, ଜାନୁଆରୀ 24, ଗୁରୁ ଦିବସ, ଶିଶୁ ଦିବସ ଏସବୁ ପାଳନ କରୁଛ ନା? ଏଇଟା ହଉଛି ଆମର ସଂସ୍କୃତି ନାଇଁ କି। ଆମେ ମାଟିରେ କ'ଣ କ'ଣ କରୁଛ? ତମେ ମାଟିରେ କ'ଣ କ'ଣ ତିଆରି କରିପାରୁଛ? ଭେରି ଗୁଡ୍, ମାଠିଆ ଆସିଗଲା। ଆଉ କ'ଣ କରୁଛ? ମୂର୍ତ୍ତି କରୁଛ। ହଁ, ଇଏ ଭଲ କରୁଛି। ତମେ କ'ଣ କରୁଛ ମାଟିରେ? ଦେଖି ମନେ ପକେଇ କୁହ। ହାଣ୍ଡି, ହଁ ହାଣ୍ଡି। ଆଉ କ'ଣ? ମହାତ୍ମା ଗାନ୍ଧୀ ନାଇଁ ସେ କରୁଛି। এইটা কোন করছো তোমরা? এটা দরকার মোটর ঘর নাই কি, মোটর ঘর। আচ্ছা কাই কোন কেমতি করছো কাই কইলো? হ্যাঁ, এইটা কোন লগাইছ তুমি? ফুল গছ এইটা লগাইছ। এইটা যাক কোন করছো? ধান গছ কি এটা? ঘাস এটা নাই কি, গরু বাহারুଛନ୍ତି এটা ঘাস। তারপরে এইটা কোন করছো? পম্প লাগিছি কোন এটা? মোটর লাগিছি। পানি কোটরু কাটুছ? এইটা বন্ধ করিছ কি? হ্যাঁ হ্যাঁ হ্যাঁ, ভেরি গুড। এইটা বন্ধ করছ, পানি বন্ধরু এইটু মোটর নাই কি, মোটরু এইটু পানি করিকি এইটি ছাড়ুছ। এইটি কোন? ফুল বগিচা। আচ্ছা, কি কি ফুল লগাইছ তুমি? টগর ফুল, সেবতী ফুল লগাইছ নাই কি। ପରିବା କ'ଣ ଲଗେଇଛ କି? ପରିବା ଖାଇବା ପାଇଁ? এইটা কোন? সোলার নাকি, সোলার করছো এটা নাকি। সোলার করছো। সোলার কেমতি সেইটু করেন্ট আসিব কি? সোলার লাইট লগুছ কি ঘরে তোমার? লখিন করেন্ট লাইট লগুছ পূর্ববর্তী হব। সোলার রু করেন্ট আসুଛି ତ? এটা মোটর ঘর কি? ঘরে କିଏ କିଏ ରହୁଛନ୍ତି? ଲୋକମାନେ ରହୁଛନ୍ତି ନା କ'ଣ? କିଏ କିଏ ରହୁଛନ୍ତି ତମ ଘରେ? କିଏ କିଏ ରହୁଛ କୁହ?
ବାପା ମା ଖାଲି ଆଉ ଖାଲି ତାର ପରବର୍ତ୍ତୀ ଆକା ଆଗେ ନାହିଁ ପରବର୍ତ୍ତୀ ଆଡ଼େ ତମ ଭଉଣୀ କି ଭଉଣୀ ଲେଖା ହେଇଛି ଭାଇ ନାଇଁ ଭେରି ଗୁଡ୍ ଆଉ ତମର ଧାନ ଚାଷ କ'ଣ କ'ଣ କରୁଛ ଧାନ ଅଛି ପଛପଟେ ନାହିଁ ଖାଲି ପରବର୍ତ୍ତୀ ତମ ଘର ପଛପଟେ କ'ଣ କ'ଣ ଗଛ ଲଗେଇଛ କହିଲ ଖାଲି ପରବର୍ତ୍ତୀ ଲେଖା ହେଇଛି ପୂର୍ବବର୍ତ୍ତୀ ଲେଖା ହେଇନାହିଁ ଖାଲି ପରବର୍ତ୍ତୀ ଲେଖା ହେଇଛି ହେଲା ପୂର୍ବବର୍ତ୍ତୀ ଲେଖା ହେଇନି ହଁ ବଢ଼ିଆ କହିଲ ହଁ ପଚାର କ'ଣ ପଚାର ହଁ ଝିଅ ତମେ କୁହ ତମେ କ'ଣ କରୁଛ ଏଇଟା ତମ ନାମ କ'ଣ କାଠି କାଠି ଗୁଡ଼ା ଦିଅନ୍ତୁ ସେଇଟା କାଠି ଗୁଡ଼ା ସେ ରଖିଦେଇଛି ବିଡ଼ା ଦେଇଦେବୁ ବର୍ଷା ପକାଇଲେ ମୋଟର ମିଶ୍ରଣ କରିବା କହିଦିଅନ୍ତୁ ଗୋଟେ ଖୋଲା ଦିଅନ୍ତୁ ହେଇଯିବ ତ ମିଶାଣ କରିକି ଯୋଗ ମିଶାଣ କରିବ ନାଇଁ କି ଝିଅ ତମେ ହଁ ସଂଖ୍ୟା ଦେଖେଇଲ ସଂଖ୍ୟା ରଖିକି ମିଶାଣ କରିବ କି କ'ଣ କେତେ ମିଶା 5 ରଖ 5 ରଖ 5 ହଁ 5 ରଖ ସେ ଜାଣିନି ତାକୁ କିଛି କରାଇନି ଏଠି চুপ চুপ ଭିଡ଼ିଓ କଲା ପରେ ସେଇଟା ପୋଜ୍ ମାରି ଦିଅନ୍ତୁ।
অনুষ্ঠাନର ମୋର ଶିକ୍ଷକ ବନ୍ଧୁ ତଥା ମୋର ଅତି ଆଦରଣୀୟ ଗୁରୁଜନ ଛାତ୍ରଛାତ୍ରୀମାନେ ଆପଣମାନଙ୍କୁ ଆମର ଏହି 2025 ବାର୍ଷିକ ଉତ୍ସବ ଅନୁଷ୍ଠିତ ମହାଆଡ଼ମ୍ବର ହୋଇଯାଇଥିଲା। ଏଣୁ ଆପଣମାନେ ବହୁମୂଲ୍ୟ ସମୟ ଦେଇ ଆମମାନଙ୍କୁ ସହଯୋଗ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ତଥା ଆମର ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଆମର ଖଣି ପ୍ରତିଭାମାନଙ୍କୁ ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହିଛି ସେଇଟାକୁ କେମିତି ଲୋକଲୋଚନକୁ ଆଣିବା ଆଉ କେମିତିକି ଜିଲ୍ଲା ସ୍ତରରୁ ଆମେ ରାଜ୍ୟ ସ୍ତରରେ ମଧ୍ୟ ଏଇ ତାଙ୍କ ପ୍ରତିଭାକୁ ପ୍ରତିଫଳନ କରିପାରିବା ଆଉ ଦେଶ ସ୍ତରରେ ମଧ୍ୟ ପହଞ୍ଚାଇ ପାରିବା। ଏଇଟା ହେଉଛି ଆମର ସରକାରଙ୍କର ଦିଶା। ତେଣୁ ଆଜିର ଶିଶୁମାନେ ଆସନ୍ତା କାଲିର ଭବିଷ୍ୟତ, ସେମାନେ ହିଁ ଏହି ଦେଶକୁ ସୁନ୍ଦର ଭାବରେ ଗଢ଼ିବାର ପରିକଳ୍ପନା କରାଯାଉଛି। ତେଣୁ ଏଇ ଆମର ଗ୍ରାସ ରୁଟ୍ ଲେଭେଲରୁ ହିଁ ପିଲାମାନଙ୍କୁ ତାଙ୍କର ଟ୍ୟାଲେଣ୍ଟକୁ ଚିହ୍ନଟ କରାଯାଇ ଆଗାମୀ ଭବିଷ୍ୟତରେ ସେମାନେ କ'ଣ କରିପାରିବେ ତାକୁ ଧରି ସରକାର ସମସ୍ତ ପ୍ରକାର ଯୋଜନା କରୁଛନ୍ତି। ସେଥିପାଇଁ ଏହି ବର୍ଷରୁ ନୂତନ ଭାବରେ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରୁ ଆରମ୍ଭ କରିକି ବିଦ୍ୟାଳୟ ସ୍ତରରୁ ଆଞ୍ଚଳିକ ସ୍ତରରେ ଏବଂ ଆଞ୍ଚଳିକ ସ୍ତରରୁ DRCC ସ୍ତରରେ ଏବଂ ଆମର ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ ରାଜ୍ୟ ସ୍ତରରେ ଦେଶ ସ୍ତରରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଏଣୁ ଆପଣମାନଙ୍କୁ ଆଉ ଥରେ ଅଶେଷ ଧନ୍ୟବାଦ। ଏମିତି ଆମମାନଙ୍କୁ ସାହାଯ୍ୟ ସହଯୋଗ କରୁଥାନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ। ପରେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଠି ସଭା ସଂଘ ଘୋଷଣା କଲୁ। ଧନ୍ୟବାଦ।